ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ମିଳନ ଶରଧାବାଲିରେ ଲାଗିଲା ତିନି ରଥ ମୌସୁମୀ ଅଧିବେଶନ ଆରମ୍ଭ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି ବିଜୁଳି ବିଲ୍ ପ୍ରସଙ୍ଗରେ ଆଣିଲେ ମୁଲତବୀ ନୋଟିସ୍ ଆସୁଛି ଲଘୁଚାପ ବଢ଼ିବ ବର୍ଷା ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଏଗାର ରାଜ୍ୟରେ ବର୍ଷା ଆଲର୍ଟ ଦକ୍ଷିଣ ପଶ୍ଚିମ ମନସୁନ୍ ଆକ୍ଟିଭ୍ ସତର୍କ କଲା ଆଇଏମ୍ଡି ଯୁକ୍ତ ଦୁଇ କଲେଜରେ ନିଯୁକ୍ତି ହେବେ ଅତିଥି ଅଧ୍ୟାପକ ଅବସରପ୍ରାପ୍ତ ଅଣଶିକ୍ଷକ କର୍ମଚାରୀଙ୍କୁ ମଧ୍ୟ ମିଳିବ ନିଯୁକ୍ତି ଓଡ଼ିଶା ରାଜଧାନୀରେ ମିଳିବ ଦୁଃସାହସିକ କ୍ରୀଡ଼ାର ମଜା ଶହେ ପନ୍ଦର କୋଟି ଖର୍ଚ୍ଚରେ ନିର୍ମାଣ ହେବ ୱାଣ୍ଡର୍ଲା ପାର୍କ ବିଜେଡ଼ି ଦେଲାନି ମନ୍ତ୍ରୀ ପଦ ବିଜେପି ଦେବେ ବିରୋଧୀ ଦଳ ନେତା ପଦ ଚର୍ଚ୍ଚାରେ ବିଷ୍ଣୁ ସେଠୀ ଭାରତରେ ଆଦିବାସୀଙ୍କ ବିକାଶ ପାଇଁ ହାତ ମିଳାଇଲେ କାର୍ଡ଼ ୟାନି ସେଣ୍ଟର ଫର୍ ଆଦିବାସୀ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଓ ଆଇଆଇଟି ମାଡ୍ରାସ୍ ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ ଧୀରେ ଧୀରେ ଫେରିବାରେ ଲାଗିଛି କଟକଣା ଗତ ଚବିଶ ଘଣ୍ଟାରେ ଦେଶରେ ଆଉ ସତର ହଜାର ବୟାନବେ ପଜିଟିଭ୍ ଚିହ୍ନଟ ଜୁନ୍ରେ ଏକ ଲକ୍ଷ ଚଉରାଳିଶ ହଜାର ଛଅଶହ ଷୋହଳ କୋଟିର ଜିଏସ୍ଟି ଆଦାୟ ଓଡ଼ିଶାରୁ ତିନି ହଜାର ନଅଶହ ପଞ୍ଚଷଠି କୋଟି ଟଙ୍କା ସଂଗ୍ରହ ମୁଖ୍ୟମନ୍ତ୍ରୀ ହେବା ପରେ ଏକନାଥ ସିନ୍ଧେ କହିଲେ ଆମେ ସେମିତି କିଛି ଭୁଲ କରିନାହୁଁ ସିନ୍ଧେଙ୍କ ସହ ହାତ ମିଶାନ୍ତୁ ଉଦ୍ଧବ ଠାକ୍ରେ ଉଭୟ ନେତାଙ୍କ ଆଲୋଚନା ସପକ୍ଷରେ ଶିବସେନା ସାଂସଦ ମହାରାଷ୍ଟ୍ରରେ କ୍ଷମତା ପରିବର୍ତ୍ତନ ପରେ ବଢ଼ିଲା କଂଗ୍ରେସର ଚିନ୍ତା ମଣିପୁର ଭୂସ୍ଖଳନ ମୃତ୍ୟୁ ସଂଖ୍ୟା କୋଡ଼ିଏକୁ ବୃଦ୍ଧି ସେନାର ଉଦ୍ଧାର କାର୍ଯ୍ୟ ଜାରି ହାଇଦ୍ରାବାଦରେ ଆଜିଠୁ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ବିଜେପିରେ ବିଲୟ ହେବ ଅମରେନ୍ଦ୍ର ସିଂଙ୍କ ପାର୍ଟି ପଞ୍ଜାବ ଲୋକ କଂଗ୍ରେସ ଜି ନ୍ୟୁଜ୍ର ସିୟୁ ଏବଂ ମୁଖ୍ୟ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ସୁଧୀର ଚୌଧୁରୀ ପାକିସ୍ତାନ ଉପନିର୍ବାଚନ ପୋଷ୍ଟରରେ ସିଦ୍ଧୁ ମୁସୁୱାଲାଙ୍କ ଫଟୋକୁ ସ୍ଥାନ ଦେଲା ଇମ୍ରାନ୍ ଖାନ୍ଙ୍କ ପାର୍ଟି ଇଂଲଣ୍ଡ ଭାରତ ଟେଷ୍ଟ ରିଷଭ ପନ୍ତଙ୍କ ବିସ୍ଫୋରକ ଶତକ ଟିମ୍ ଇଣ୍ଡିଆରେ ସ୍କୋର୍ ତିନିଶହ ଅଠତିରିଶରେ ସାତ ୱିକେଟ୍